ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Hope and Wellness. ମୁଁ ଭାନୁମତୀ ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ରାମବାଣର ଜିନିଷ, ଯାହାକି ଆପଣଙ୍କର ପୁରୁଣା ପେଟ ଗରମରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସୁସ୍ଥ କରିଦେବ। ଚାଲନ୍ତୁ ଜାଣିବା ଏବେ କେଉଁ ଜିନିଷ ବିଷୟରେ ମୁଁ ଆପଣଙ୍କ ପାଇଁ ଆଜି ଆଣିଛି। ବନ୍ଧୁ, ଗୋଟିଏ ଜିନିଷ ଯାହାର ନାଁ ହେଉଛି ଗନ୍ଧ କତିରା। ଗନ୍ଧ କତିରା ହେଉଛି ଗୋଟେ ଜିନିଷ ଯିଏକି ଗୋଟିଏ ଅଠା ଭଳି ଏବଂ ଦେଖିବାକୁ ସମ୍ପୂର୍ଣ୍ଣ ରଙ୍ଗହୀନ ଆଉ ସ୍ୱାଦହୀନ। ଯଦି ଆପଣ ତାକୁ ଦେଖିବେ, ତାହେଲେ ଆପଣ ଗୋଟିଏ ଗଛର ଅଠା ଭଳି ଲାଗିବ, ଯାହା ଆପଣଙ୍କ ପାଇଁ ଏତେ ଫାଇଦାମନ୍ଦ, ଆପଣ କେବଳ ତାକୁ ନିଜେ ବ୍ୟବହାର କଲେ ଜାଣିପାରିବେ। ଚାଲନ୍ତୁ ଏବେ ଜାଣିବା ଜିନିଷଟି କ'ଣ। ଆପଣଙ୍କୁ ଏଇ ଯେଉଁ ଫଟୋ ମୁଁ ଦେଖେଇଲି, ଏଇ ଜିନିଷଟି ନାଁ ହେଉଛି ଗନ୍ଧକତିରା। ଏହା ହୁଏତ ଓଡ଼ିଶାରେ କୌଣସି ଗ୍ରୋସରୀ ସପ୍ରେ, ଯେକୌଣସି ଗ୍ରୋସରୀ ସପ୍ରୁ ଆପଣ ନେଇପାରିବେ ଏବଂ ଅନଲାଇନ୍ ମଧ୍ୟ ଏଗୁଡ଼ିକ ଆଜିକାଲି ବହୁଳ ଭାବରେ ମିଳିଲାଣି। ଚାଲନ୍ତୁ ଏବେ ଏହାର ଉପକାରିତା ବିଷୟରେ ଜାଣିବା। ଏହାକୁ ସାଧାରଣତଃ ଆମେ କେବଳ ଥଣ୍ଡା ସିଜନରେ ନେବାକୁ ଭଲ ପାଉ, ଯେମିତି ଆମର କୌଣସି ଭୁସି କି ପେଟ ଥଣ୍ଡା କରାଉଥିବା ଜିନିଷ, ଏଇଟା ସେଇଭଳି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବି ଯେ ଆମେ ମହିଳାମାନେ ସାଧାରଣତଃ ବିଭିନ୍ନ ପ୍ରକାରର ପେଟ ଜନିତ ସମସ୍ୟା ଆଉ ଗାଇନୋକୋଲୋଜି ରିଲେଟେଡ଼୍ ଇସ୍ୟୁ ସବୁବେଳେ ଭୋଗ କରିଥାଉ, ଯେମିତିକି ୟୁଟିଆଇ ବା ୟୁଟେରସ୍ରେ କିଛି ପ୍ରୋବ୍ଲେମ୍, ୟୁରିନାରୀ ଟ୍ରାକ୍ଟରେ କିଛି ପ୍ରୋବ୍ଲେମ୍, ଏସବୁ ଜିନିଷ ଆମମାନଙ୍କର ସବୁବେଳେ ଲାଗି ରହିଥାଏ। ତେଣୁ ଗନ୍ଧ କତିରା ଆପଣଙ୍କ ଜୀବନରେ ଯେପରି ଗୋଟେ ବରଦାନ ଭଳିଆ କାମ କରିବ। ଏହା ପେଟ ଜନିତ ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିବ, ଯଦି ଆପଣ ଏହାକୁ 10 ଦିନ ରେଗୁଲାରଲି ଖାଉଛନ୍ତି। ତାହେଲେ ଜାଣିବା ଫାର୍ଷ୍ଟ ଫାଇଦା ଏହାର କ'ଣ। ପ୍ରଥମଟି ହେଉଛି, ଆପଣଙ୍କୁ ଏହା ପେଟ ଥଣ୍ଡା କରିବା ପାଇଁକି ନେବାକୁ ପଡ଼ିବ। ଏହା ଯେଉଁମାନେ 2ରୁ 3 ଲିଟର ପାଣି ପିଉଛନ୍ତି, ସେମାନେ ଯଦି 1.5 ଲିଟର ବି ପାଣି ପିଅନ୍ତି ଆଉ ଗନ୍ଧକତିରା ନିଅନ୍ତି, ତାହେଲେ ତା'ର ଫାଇଦା ଭଲ ଭାବେ ଅନୁଭବ କରିପାରିବେ, କାରଣ ଆପଣଙ୍କ ପେଟ ଥଣ୍ଡା ଏପରି ଭାବେ ହେଇଯିବ ଯେଉଁଟାକି କି ଆପଣଙ୍କୁ ୟୁଟିଆଇ ଜନିତ ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଆରାମ ଦେବ। ଦ୍ୱିତୀୟ ହେଉଛି ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ବହୁତ ମହିଳାମାନେ ଆମର ଅଫିସ୍ ଯାଉଛନ୍ତି ଆଉ ବହୁତ ମହିଳାମାନେ ଅଫିସ୍ ଯାଉଛନ୍ତି ଆଉ ଯେଉଁମାନେ ଘରେ ବି ରହୁଛନ୍ତି, ସେମାନେ ନିଜର ଦୈନନ୍ଦିନ କାମରେ ବ୍ୟସ୍ତ ହେଇ କିମ୍ବା ଅଫିସରେ ବାରମ୍ବାର ପାଣି ପିଇବା ତାଙ୍କର ସଫିସିଏଣ୍ଟ ହେଇପାରେନି। ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ କି ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ୟୁରିନାରୀ we ବର୍ଣ୍ଣିଂର ପ୍ରୋବ୍ଲେମର ସମ୍ମୁଖୀନ ହେଇଥାନ୍ତି। ତ ସେଇ ମହିଳାମାନଙ୍କ ପାଇଁକି ଏଇଟା ବହୁତ ଭଲ ଫାଇଦା ହୋଇଥାଏ, କାରଣ ଅଳ୍ପ ମାତ୍ରାରେ ପାଣି ପିଇ ମଧ୍ୟ ଏମାନେ ନିଜ ବଡ଼ିକୁ ବା ପେଟକୁ ଥଣ୍ଡା ରଖିପାରିବେ, ଯଦି ସେମାନେ ଗନ୍ଧ କତିରା କିଛି ଦିନ ପାଇଁ ବ୍ୟବହାର କରିବେ। ଦ୍ୱିତୀୟ ହେଉଛି ୟୁରିନାରୀ ବର୍ଣ୍ଣିଂ, ଯେଉଁଟାକି ଆପଣଙ୍କୁ ଏଇଟା ଇନଷ୍ଟାଣ୍ଟଲି ରିଲିଫ୍ ଦେବ, ଯଦି ଆପଣ ୟୁରିନାରୀ ୱେରେ ବର୍ଣ୍ଣିଂ ହେଉଥାଏ। ତୃତୀୟ ହେଉଛି, ଏଇଟା ଭରପୁର କ୍ୟାଲସିୟମ୍ ଆଉ ପ୍ରୋଟିନ୍ରେ। ବିଶେଷ କରି ଯେଉଁ ମହିଳାମାନଙ୍କର ଡେଲିଭରି ହୋଇଥାଏ, ପୋଷ୍ଟ ଡେଲିଭରି ପିରିୟଡ଼ ପାଇଁକି ସେମାନେ ଗନ୍ଧ କତିରା ନେଇପାରିବେ, କାରଣ ସେ ପିରିୟଡ଼ରେ କ୍ୟାଲସିୟମ୍ ଆଉ ସେମାନେ ପ୍ରୋଟିନ୍ର ବହୁତ ମାତ୍ରାରେ ଜରୁରୀ ପଡ଼ିଥାଏ। ସେମାନେ ଏହା ନେଇ ନିଜର ବଡ଼ିରେ ତା'ର ଜରୁରତକୁ ପୂରା କରିପାରିବେ। ତୃତୀୟରେ, ଏଇଟା ୱେଟ୍ ଲସ୍ ପାଇଁ ବହୁତ କାମ କରେ, କାହିଁକି ନା ଆଜିକାଲି ଆମେ ବାହାରର ତେଲ ମସଲା, ବାହାର ବିଷାକ୍ତ ଖାଦ୍ୟ ଖାଇକି ବା କିଛି ଗୁଡ଼େ ମହିଳାମାନଙ୍କର, ଯେଉଁମାନଙ୍କର ରେଗୁଲାରଲି ମାସିକ ଧର୍ମ ନ ହେଉଛି ବା ପିରିୟଡ଼୍ସ ନ ହେଉଛି, ସେମାନଙ୍କର ମୋଟାପା ଜନିତ ସମସ୍ୟା, ବିଶେଷ କରି ପିସିଓଡ଼ି ଏସବୁ ଜନିତ ସମସ୍ୟା ଅଛି। ତ ସେମାନେ ଯଦି ଏଇଟା ନେବେ, ତ ସେମାନେ ୱେଟ୍ ଗେନ୍କୁ କଣ୍ଟ୍ରୋଲରେ ରଖିପାରିବେ ଆଉ ଇଜିଲି ୱେଟ୍ ଲସ୍ କରିପାରିବେ, କାହିଁକିନା ଏଇଟା ଖାଇବା ପରେ ଆପଣଙ୍କର ପେଟ ସାଧାରଣତଃ କିଛି ସମୟ ପାଇଁ ଭରା ପୁରା ରହିଥାଏ, ଯେଉଁଟାକି ଆପଣ ସକାଳର ବ୍ରେକଫାଷ୍ଟକୁ ଟିକିଏ କମେଇ ଏଇଟାକୁ ନେଇକି ତା'ର ମେକଅପ୍ କରିପାରିବେ। ତାପରେ ଆମେ କହିବା ପୋଷ୍ଟ ଡେଲିଭରି ବା ବ୍ରେଷ୍ଟ ଫିଡ଼ିଂ ମଦରଙ୍କ ପାଇଁକି ଏଇଟା ବହୁତ ଲାଭଦାୟକ ହେଇଥାଏ। ଯଦି ଆମେ କହିବା ଯେ ଯେଉଁ ମହିଳାମାନେ ଗାଁରେ ରହୁଛନ୍ତି ସେମାନଙ୍କ ପାଇଁକି ମଧ୍ୟ ଏଇଟା ବହୁତ ଭଲ କାମ କରିବ, କାହିଁକି ନା ସେମାନେ ସାଧାରଣତଃ ତାଙ୍କର ଖାଇବା ପିଇବାରେ କିଛି ନା କିଛି କମି ରହିଯାଇଥାଏ। ସେମାନେ ଭରପୁର ପ୍ରୋଟିନ୍, ଆଇରନ୍, ସବୁ ପ୍ରକାରର ଜିନିଷ ଖାଇବାକୁ ସଫିସିଏଣ୍ଟ ହୁଏନି। ତ ସେମାନେ ଯଦି ଏହାକୁ ନେବେ, ତାହେଲେ ତାଙ୍କ ବଡ଼ିର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ପର୍ଟିକୁଲାରଲି କ୍ୟାଲସିୟମ୍ ଆଉ ପ୍ରୋଟିନ୍, ଯେଉଁଟାକି ଆମ ବଡ଼ି ପାଇଁ ନିହାତି ଜରୁରୀ, ସେଇଟା ସେମାନେ ଗନ୍ଧକତିରା ନେବା ଦ୍ୱାରା ସେଇଟା କମିକୁ ପୂରା କରିପାରିବେ। ପର୍ଟିକୁଲାରଲି ଯଦି ଆମେ ମେଲ୍ମାନଙ୍କ କେସ୍ରେ କହିବା, ଯେଉଁମାନେ ନାଇଟ୍ ଫଲ୍ର ଶିକାର ହେଉଛନ୍ତି, ସେମାନେ ଏଇଟା ନେବା ଦ୍ୱାରା ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇପାରିବ। ଯଦି ଆପଣ ଏଇଟା ନେଉଛନ୍ତି, ତାହେଲେ ଗୋଟେ ଜରୁରୀ କଥା ମନେ ରଖିଥାନ୍ତୁ, ଆପଣ ସଫିସିଏଣ୍ଟ ପ୍ରୋଟିନ୍, ଯେହେତୁ ଏଥିରେ ହାଇ ମାତ୍ରାରେ ଥାଏ, ବଡ଼ିରୁ ପାଣି ଆବଜର୍ବ କରିଦିଏ। ତ ପିଇ ସାରିବାର କିଛି ସମୟ ପରେ ଆପଣ ସଫିସିଏଣ୍ଟ ପାଣି ନେବେ। ନେକ୍ସଟ ହେଉଛି ଏଇଟା ବହୁତ ମାତ୍ରାରେ ଇମ୍ୟୁନିଟି ବୁଷ୍ଟ କରିଥାଏ ଆଉ ରେଜିଷ୍ଟାଣ୍ଟ ପାୱାରକୁ ବଢ଼ାଇଥାଏ। ସାଧାରଣତଃ ଆମେ ଯଦି କହିବା, ଯେଉଁମାନେ ସହରରେ ରହୁଛନ୍ତି ମହିଳାମାନେ, ସେମାନଙ୍କର ଇମ୍ୟୁନିଟି ଧୀରେ ଧୀରେ କମ୍ ହେଇଗଲାଣି। ହୁଏତ ଆଜିକାଲିର ଖାଦ୍ୟପେୟ ହେଇଥାଇପାରେ କିମ୍ବା ସେମାନେ ସଫିସିଏଣ୍ଟ ଇନଟେକ୍ ପାଇଁକି ଟାଇମ୍ ପାଉନାହାନ୍ତି। ତ ସେଥିପାଇଁ ସେଇ ଯେଉଁ ଇମ୍ୟୁନିଟିର କମି ବଡ଼ିରେ ଆସୁଛି, ଟିକେ ବର୍ଷାରେ ଓଦା ହେଇଗଲେ ସେମାନଙ୍କୁ ଥଣ୍ଡା ହେଇଯିବା, ଟିକେ ଓଦା ହେଇଗଲେ ଜ୍ୱର ହେଇଯିବା, ଟିକେ ଏପଟ ସେପଟ ଖାଇଦେଲେ ଝାଡ଼ା ହେଇଯିବା, ତ ଏଇସବୁ ପ୍ରୋବ୍ଲେମ୍ରୁ ସେମାନେ ମୁକ୍ତି ପାଇପାରିବେ, କାରଣ ଇମ୍ୟୁନିଟି ବୁଷ୍ଟ ହେଇପାରିବ ଆଉ ନିଜର ରେଜିଷ୍ଟାଣ୍ଟ କାପାସିଟି ମଧ୍ୟ ବଡ଼ିର ବଢ଼ିପାରିବ। ଆଉ ଗୋଟିଏ ବେନିଫିଟ୍ ହେଉଛି ଗନ୍ଧକତିରାର, ଯେଉଁଟାକି ଆମ ବଡ଼ିରେ ଯେଉଁଟାକି କୌଣସି କଟ୍ ଲାଗିଗଲେ ବ୍ଲଡ଼ ଫ୍ଲୋ ବନ୍ଦ ହୁଏନି ଆଉ ସେଥିପାଇଁକି ଆମକୁ ଭାଇଟାମିନ୍ କେ ଉପରେ ଆମକୁ ଡିପେଣ୍ଡ କରିବାକୁ ପଡ଼େ, କାରଣ ଯେଉଁଟାକି ବ୍ଲଡ଼ର ସେଲ୍ ଯାକ ବାଇଣ୍ଡ କରିଥାଏ। ତ ଆପଣ ଗନ୍ଧକତିରା ନେବା ଦ୍ୱାରା ଭାଇଟାମିନ୍ କେ ସଫିସିଏଣ୍ଟ ଏଥିରୁ ଆପଣ ପାଇପାରିବେ। ନେକ୍ସଟ ହେଉଛି ଆଙ୍ଗଜାଇଟି ଆଉ ବର୍ଣ୍ଣିଂ ଯଦି ବଡ଼ିରେ ହେଉଛି, ଯେଉଁଟାକି ଏଇଟା ଗୋଟେ କମନ୍ ସମସ୍ୟା ହେଇଗଲାଣି। ଖରାଦିନେ ପ୍ରବଳ ପରିମାଣରେ ତାପମାତ୍ରା ବଢ଼ୁଛି ଆଉ ଏହାଦ୍ୱାରା ବହୁତ ଗୁଡ଼ିଏ ଲୋକ ବର୍ଣ୍ଣିଂ ଫିଲ୍ କରୁଛନ୍ତି ବଡ଼ି ସାରା, ଯେମିତିକି ହାତ ପାଦ ଜଳା ହେବା, ଦେହ ଜଳା ପୋଡ଼ା ଫିଲ୍ ହେବା। ତ ଆଉ ତାପରେ ସେମାନେ ଆଙ୍ଗଜାଇଟି ଫିଲ୍ କରନ୍ତି। ତ ସେମାନଙ୍କ କେସ୍ରେ ଯଦି ସେମାନେ ନେଉଛନ୍ତି ଗନ୍ଧକତିରା, ତ ଧୀରେ ଧୀରେ ସେମାନଙ୍କର ବର୍ଣ୍ଣିଂ ସେନ୍ସେସନ୍ ବଡ଼ିରେ କମିବ ଆଉ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିବ। ଅଂଶୁଘାତରୁ ଏଇଟା ଆପଣଙ୍କୁ ଖରାଦିନେ ବହୁତ ଫାଇଦା ଦେବ। ଯଦି ଆସିଡ଼ିଟି ହେଉଛି, ପିଲାମାନଙ୍କ କେସ୍ରେ ବି ଆଜିକାଲି ହଉ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଟିଫିନ୍ ସଫିସିଏଣ୍ଟ ଖାଉନାହାନ୍ତି, ସେମାନଙ୍କ ପାଇଁକି ଯଦି ଆପଣ ତାଙ୍କୁ ଦିଅନ୍ତି, ତାଙ୍କ ଦେହ ପାଇଁ ବହୁତ ଭଲ କାମ କରିବ। ଯଦି ଆପଣ ଆସିଡ଼ିଟିର ଶିକାର ଅଛନ୍ତି, ଆଜିକାଲି ଅଫିସ୍ ଯାଉଥିବା ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯେଉଁମାନେ କି ଟାଇମ୍ରେ ଖାଇପାରୁନାହାନ୍ତି ବା ବାହାରର ତେଲ ମସଲା ଖାଇ ସେମାନଙ୍କର ଆସିଡ଼ିଟି ଗୋଟେ କମନ୍ ହେଇ, ଯଦି ଆପଣ ଗନ୍ଧକତିରାକୁ ନେଉଛନ୍ତି, ତାହେଲେ ଆପଣ ଆପଣଙ୍କ ବଡ଼ିକୁ ଟକ୍ସିନ୍ ଫ୍ରି କରିପାରିବେ, କାରଣ ଏଇଟା ଆପଣଙ୍କର ବଡ଼ିର ଇଣ୍ଟରନାଲ୍ ପାର୍ଟରୁ ଟକ୍ସିନ୍ ଭଲ ଭାବରେ ବାହାର କରି ଆଣେ। ଯଦି ଆପଣ ପାଇଲ୍ସ, ଫିସର, ଫିସ୍ତୁଲାର ଶିକାର ଅଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କୁ ବହୁତ ଭଲ କାମ କରେ। ପେଟ ବହୁତ ଭଲ ଭାବରେ ସଫା ହେଇଯାଏ। ଯଦି ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ଯେହେତୁ ଆସିଡ଼ିଟି ସହିତ ଲିଙ୍କ ରହୁଛି, ଯଦି ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ପେଟ ସଫା ହେଉନାହିଁ ସକାଳୁ, ତାହେଲେ ଏଇଟା ମଧ୍ୟ ବହୁତ ଭଲ କାମ କରିଥାଏ। ଯଦି କୌଣସି ଇଣ୍ଟରନାଲ୍ ଇଞ୍ଜୁରି ଥାଏ, ଯେପରି ବଡ଼ି ଭିତରେ କୌଣସି ଜାଗାରେ ଅଲସର୍ କିମ୍ବା କୌଣସି ଟାଇପ୍ର ଇଞ୍ଜୁରି ମଧ୍ୟ ଥାଏ, ଏଇଟା ବହୁତ ଭଲ ଭାବେ ଇଣ୍ଟରନାଲ୍ ଇଞ୍ଜୁରିକୁ ଠିକ୍ କରିଦିଏ। ଆଉ ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆଜିକାଲି ଯୁଗରେ ଆମେ ନିଜ ପାଇଁ ୱରିଡ୍, ଆମେ ସମସ୍ତେ ଚାହୁଁ କି ସବୁବେଳେ ଯବାନ ରହିବା ପାଇଁକି, ତ ଗନ୍ଧକତିରା ନେବା ଦ୍ୱାରା ଆପଣ ଆଣ୍ଟି ଏଜିଂର ପ୍ରୋଟେକ୍ସନ୍ ପାଇପାରିବେ। ଆଉ ଏହା ବହୁତ ଶସ୍ତା। ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କରେ ଆପଣ ଏହାକୁ କେଉଁଠୁ ମଗାଇ ପାରିବେ ଦେଖେଇବି ଏବଂ ସେ ସବୁ ଜିନିଷ ଦେଖେଇବି, ଯେଉଁଥିରେ କି ଆପଣ ଭଲ ଭାବେ ଜାଣିପାରିବେ ଗନ୍ଧକତିରା କ'ଣ ଆଉ ଏହାର ଫାଇଦା କ'ଣ। ଯଦି ଆପଣଙ୍କୁ ମୋ ଚ୍ୟାନେଲର ଇନଫର୍ମେସନ୍ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you. ରହୁଛି। ଜୟ ଜଗନ୍ନାଥ।